ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କ ହାତରେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଦାୟିତ୍ୱ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଜୀବନ ମୂଲ୍ୟବାନ ମନ୍ତ୍ରକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଏବେ ଏସ୍ଏଚ୍ଜି ସଦସ୍ୟମାନଙ୍କ ଉପରେ ନ୍ୟସ୍ତ ହୋଇଛି। ବିଶେଷ କରି ରାଜ୍ୟର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଦଳିତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ଘରେ ଘରେ ପହଞ୍ଚାଇବାର ମଙ୍ଗ ଧରିଛନ୍ତି ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିପାଇଁ ସେମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଥିବା ମିଶନ ଶକ୍ତି ବିଭାଗ ଅଧୀନରେ ଥିବା 70 ଲକ୍ଷ ମହିଳା ଏସ୍ଏଚ୍ଜି ସଦସ୍ୟଙ୍କୁ ନିଯୁକ୍ତି କରାଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କ'ଣ କ'ଣ ଏହି କାର୍ଯ୍ୟକାରୀ କରାଯିବ ଏବଂ କେବେଠାରୁ ଏହି କାର୍ଯ୍ୟକାରୀ ଲାଗୁ ହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ, ଏଥିପାଇଁ କିଏ ଯୋଗ୍ୟ, ଏଥିରେ ମିଳୁଥିବା ସୁବିଧା, କେଉଁଠାରେ ହିତାଧିକାରୀମାନେ ମାଗଣାରେ ଚିକିତ୍ସା ସେବା ମିଳିପାରିବ, ପରିବାରର କେତେଜଣ ଜରୁରୀକାଳୀନ ସମୟରେ କାର୍ଡ ନଥିଲେ କିପରି ସୁବିଧା ପାଇପାରିବେ, ବାର୍ଷିକ କେତେ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ ଆଦି ସମ୍ପର୍କରେ ସୂଚନା ଦେବେ। ବର୍ତ୍ତମାନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପ୍ରଶିକ୍ଷଣ ନେଇଥିବା ସଦସ୍ୟମାନେ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ସଚେତନାର ବାର୍ତ୍ତା ଦେବେ। ତା ସହିତ ଅନ୍ୟ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ମଧ୍ୟ ବାର୍ତ୍ତା ଦେବାକୁ ପରାମର୍ଶ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ସମସ୍ତ ସରକାରୀ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସମସ୍ତ ସରକାରୀ ମେଡ଼ିକାଲ କଲେଜ, ହସ୍ପିଟାଲ ଏବଂ ସରକାରୀ ବ୍ଲଡ୍ ବ୍ୟାଙ୍କମାନଙ୍କରେ ଏହି ଯୋଜନାରେ କାର୍ଡ ମଧ୍ୟ କାମ କରିବ। କେବଳ ସେତିକି ନୁହେଁ, ସରକାରୀ ଚିକିତ୍ସାଳୟ ବ୍ୟତୀତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟ ମାଧ୍ୟମରେ ଗରିବ ଅସହାୟ ପରିବାରର ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ସେବା ଉପଲବ୍ଧ ହୋଇପାରିବ। ତେବେ ଏହି ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ସଦସ୍ୟମାନଙ୍କୁ ନିଯୁକ୍ତ କରାଯାଇଛି। ଏ ସମ୍ପର୍କରେ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର କହିଛନ୍ତି ଯେ ପ୍ରତି ଜିଲ୍ଲା ତଥା ପଞ୍ଚାୟତରେ ଏହି ପ୍ରଶିକ୍ଷଣ ଶେଷ ହୋଇଗଲାଣି। ସେହିପରି ୱାର୍ଡ ସ୍ତରରେ ମଧ୍ୟ ଶେଷ ହୋଇଛି। ପ୍ରତି ବିଏଲ୍ଏଫ୍ ମାନଙ୍କର ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମ୍ପର୍କରେ ମିଶନ ଶକ୍ତି ଓ ସ୍ୱାସ୍ଥ୍ୟ ବିଭାଗରେ ଅଧିକାରୀମାନଙ୍କୁ ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ତେବେ ଏହି ଯୋଜନାର କାର୍ଯ୍ୟକାରୀ ବହୁ ଜଲ୍ଦି ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ମଧ୍ୟ ଆରମ୍ଭ ହୋଇଯିବ। ତେବେ ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଭିଡ଼ିଓକୁ ସର୍ବଦା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।